ଦେଖିବାର ତ ଏଇସବୁ ହେଇଛି, ଏସବୁ ଭାଙ୍ଗି ଯାଇଛି। କ'ଣ ଅବସ୍ଥା ହେଇଛି ଦେଖୁଛି ପଛଆଡ଼େ ଯାଇକି। ନମସ୍କାର ସାଙ୍ଗମାନେ, ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିଯାଇଥିବେ ମୁଁ କେଉଁ ଇଏରେ ଭିଡ଼ିଓ ବନେଇଛି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ, ମୁଁ ବହୁତ ଭଲରେ ଅଛି। ତ ବାତ୍ୟା ବନ୍ୟା ଏସବୁ ଯୋଗୁଁ ଘର ସବୁ ନଷ୍ଟ ହେଉଛି। ତ ମୁଁ ଆଶା କରୁଛି ଆପଣମାନେ ଯଦି ମାଟି ଘରେ ଶୋଉଛନ୍ତି, ଯଦି ପକ୍କା ଘର ଅଛି ସେ ଘରକୁ ଚାଲିଯାଆନ୍ତୁ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ। ବାତ୍ୟା ଯୋଗୁଁ ଏସବୁ ଭାଙ୍ଗି ଯାଇଛି, ସବୁ କିଛି ନଷ୍ଟ। ତ ମୁଁ ଆଶା କରୁଛି ଆପଣମାନେ ଏଇଭଳିଆ ମାଟି କାନ୍ଥରେ ଯିଏ ସବୁ ଅଛନ୍ତି, ଯଦି ପକ୍କା ଘର ଅଛି ସେ ପାଖକୁ ଚାଲିଯାଆନ୍ତୁ ଶୋଇବା ପାଇଁ। ବହୁତ କିଛି ଭାଙ୍ଗି ଯାଇଛି। ଆଉ ଗୋଟେ ଘର ସିଆଡ଼େ ଭାଙ୍ଗିଛି, ସେଇଟା ବି ମୁଁ ଦେଖେଇବି। ବର୍ଷା ବାତ୍ୟା ଯୋଗୁଁ ଏଇଟା ଦେଖିପାରୁଥିବ, ଏଇଠି ଏଇଟା ଗୋଟେ କ'ଣ କେମିତି ଛୋଟ ହେଇଯାଇଛି ଘରଟା। ଆଉ ଗୋଟେ ସେଇଆଡ଼େ ଗୋଟେ ଦେଖଉଛି ଯିବ। ଏଇ ପଛଟା ଭାଙ୍ଗି ଯାଇଛି, ସେଇଟା ଏଇଠି। ଏଇଟା ବି ଗୋଟେ ଧସକି ଯାଇଛି ଘରଟା। ସବୁ ତ ଦେଖିଲ ଭାଇ, ଆଉ କ'ଣ କରିବି, ଏସବୁ ଅବସ୍ଥା। ଭିଡ଼ିଓ ତ ଦେଖିଲ ଆପଣମାନେ, ତ କାହାର କେମିତି ଘର ଭାଙ୍ଗିଛି ସେସବୁ କମେଣ୍ଟ କର। ରହିଲି, ଜୟ ଜଗନ୍ନାଥ।